ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଘଣ୍ଟାକୁ 7 କିଲୋମିଟର ବେଗରେ ମାଡ଼ି ଆସୁଛି ଅତି ଭୟଙ୍କର ବାତ୍ୟା। କିଛି ସମୟ ପରେ ନେବ ଭୟଙ୍କର ବାତ୍ୟାର ରୂପ ୟାସ୍। ଏବେ ୟାସ୍ ପାରାଦ୍ୱୀପଠାରୁ 490 କିଲୋମିଟର ଓ ବାଲେଶ୍ୱରଠାରୁ 590 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ ସନ୍ଧ୍ୟା 5:26 ଆସିଥିବା ସାଟେଲାଇଟ୍ ଫଟୋରୁ ପାଣିପାଗ ବିଭାଗ ଆକଳନ କରି କହିଛି। ତେବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ୟାସ୍। ପରବର୍ତ୍ତୀ ପ୍ରାୟ କିଛି ଘଣ୍ଟା ମଧ୍ୟରେ ଭୟଙ୍କର ବାତ୍ୟା ଏବଂ ଆସନ୍ତାକାଲି ଆମେ କହିପାରିବା ସକାଳେ ତୀବ୍ର ହେବ ଏବଂ ଅତ୍ୟଧିକ ଭୟଙ୍କର ବାତ୍ୟାରେ ପରିଣତ ହେବ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଆହୁରି ତୀବ୍ର ହେବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 26 ମେ ସକାଳ ସୁଦ୍ଧା ପହଞ୍ଚିବ। 26 ମେ ମଧ୍ୟାହ୍ନରେ ପାରାଦ୍ୱୀପ ଓ ସାଗରଦ୍ୱୀପ ପୁଞ୍ଜରେ ଉତ୍ତର ଓଡ଼ିଶା ୱେଷ୍ଟ ବେଙ୍ଗଲ ଉପକୂଳ ଦେଇ ଅତି ଭୟଙ୍କର ବାତ୍ୟା ଭାବରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆହୁରି ପ୍ରଭାବରେ ଆମେ କହିପାରିବା କୋଷ୍ଟାଲ ଓଡ଼ିଶାର କେତେକ ସ୍ଥାନରେ ହାଲକା ଓ ମଧ୍ୟମ ବୃଷ୍ଟିପାତ ହୋଇଛି 24 ତାରିଖ ଯେଉଁଟା କହିବା ଆଜି। 25 ତାରିଖରେ କୋଷ୍ଟାଲ ଓଡ଼ିଶାରେ ମାନେ ଆସନ୍ତାକାଲି ବିଭିନ୍ନ ସ୍ଥାନ ଆମେ କହିପାରିବା ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ 26 ତାରିଖରେ ଢେଙ୍କାନାଳ, ମୟୂରଭଞ୍ଜ ଜିଲ୍ଲା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର ବିଭିନ୍ନ ସ୍ଥାନରେ ପ୍ରବଳରୁ ବର୍ଷା ହୋଇପାରେ। ପାଣିପାଗ ବିଭାଗର କହିବା ଅନୁସାରେ ବର୍ତ୍ତମାନ ଅଶାନ୍ତ ରହିଛି ସମୁଦ୍ର। ଆମେ କହିପାରିବା ଆସନ୍ତାକାଲି ଓ 26 ତାରିଖରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ବାତ୍ୟାର ପ୍ରଭାବରେ ସମୁଦ୍ରର 2-4 ମିଟର ଉଚ୍ଚ ଜୁଆର ଆସିବା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଉଚ୍ଚ ଜୁଆର ଆସିବାର ସମ୍ଭାବନା ରହିଛି। ଆଗକୁ ପୂର୍ଣ୍ଣିମା ଥିବାରୁ ସମ୍ପୃକ୍ତ ଅଞ୍ଚଳ ସମତଳ ଥିବାରୁ ଜୁଆର ଆସିପାରେ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। କାରଣ ଦେଖନ୍ତୁ, ଯେହେତୁ ପୂର୍ଣ୍ଣିମା ସମୟରେ ଆପଣ ସମସ୍ତଙ୍କୁ ଜଣା ଅଛି ପୂର୍ଣ୍ଣିମା ସମୟରେ ଜୁଆରର ତା'ର ଯେଉଁ ପ୍ରେସରଟା ବହୁତ ହାଇ ଆସିଥାଏ, ତେଣୁ ଯେହେତୁ ଆଗକୁ ପୂର୍ଣ୍ଣିମା ଅଛି ପୁଣି ବାତ୍ୟା ଷ୍ଟାର୍ଟ ହୋଇଯାଇଛି, ତେଣୁ ତା'ର ମାନେ ଗୋଟେ ମାନେ ସୁଯୋଗ ଆସିଗଲା ଭଳିଆ ହୋଇଯାଇଛି ବର୍ତ୍ତମାନ। ତେଣୁ ସେ ନିଶ୍ଚିତ ଭାବରେ ତା'ର ଭୟଙ୍କର ରୂପ ଦେଖେଇବ। 2-4 ମିଟର ଉଚ୍ଚ ଜୁଆର ମଧ୍ୟ ଆସିବା ସମ୍ଭାବନା ରହିଛି। ସେଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ମାନେ ସମତଳ ଏରିଆ ଥିବାରୁ ନିଶ୍ଚିତ ଭାବରେ ଏଠି ଜୁଆର ଆସିବାର ସମ୍ଭାବନା ରହିଛି, ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଯିଏ ବି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ ନିଶ୍ଚିତ ଭାବରେ। କାରଣ ବାତ୍ୟା ସମୟରେ ଆପଣ କେବେ ବି ବାହାରକୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେତେବେଳେ ବହୁତ ଜୋରରେ ପବନ ଦେଉଛି ତ ନିଶ୍ଚିତ ଭାବରେ କି ବର୍ଷା ହେଉଛି, କେବେ ବି ବାହାରକୁ ବାହାରନ୍ତୁ ନାହିଁ, କୌଣସି ଇଲେକ୍ଟ୍ରିକାଲ କାମ ମଧ୍ୟ ଆପଣମାନେ ସେହି ସମୟରେ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବିଷୟରେ କିଛି ଇନଫର୍ମେସନ୍ ମିଳିଥିବ। ଏଇଭଳିଆ ଆପଣ ଆହୁରି ଅପଡ଼େଟ୍, ନୂଆ ନୂଆ ଅପଡ଼େଟ୍ ବାତ୍ୟା ବିଷୟରେ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।